ବିରଳ ଚିକିତ୍ସାରେ ସଫଳତା, ନୂଆ ଜୀବନ ପାଇଲେ ଇରାକ ନାଗରିକ। ସମ୍ ଅଲ୍ଟିମେଟ୍ରେ ଡାକ୍ତରୀ ଟିମ୍ଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଯୋଗୁଁ ନୂଆ ଜୀବନ ପାଇଲେ ଇରାକ ନାଗରିକ ଜସିମ୍ କରିମ୍ ଫାରୁନ୍ ଚାନାନି। କରୋନାରୁ ସୁସ୍ଥ ହେବା ପରେ ଜସିମ୍ଙ୍କ କପାଳ ଏବଂ ବାମ ଆଖିରେ ଫୁଲି ରହିବା ସହ ଅସହ୍ୟ ଯନ୍ତ୍ରଣା ହେଉଥିଲା। ଇରାକରେ ପ୍ରାଥମିକ ଚିକିତ୍ସାରୁ ଜସିମ୍ ୱାଟର୍ ଫପି ଟ୍ୟୁମର ଦ୍ୱାରା ଇନଭାସିଭ ଫଙ୍ଗଲ ଫ୍ରାଣ୍ଟାଲ ସାଇନୁସାଇଟିସ୍ ଏବଂ ଅର୍ବିଟାଲରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ଚିକିତ୍ସା ପାଇଁ ସବୁଠୁ ନିରାଶ ହେବା ପରେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସୁସ୍ଥ ହୋଇଛନ୍ତି ଏହି ଇରାକ ନାଗରିକ। ସମ୍ ଅଲ୍ଟିମେଟ୍ରେ କାର୍ଯ୍ୟରତ ଡାକ୍ତରୀ ଟିମ୍ ପାଇଁ ଏହା ଥିଲା ବଡ଼ ଚ୍ୟାଲେଞ୍ଜ। କିଛି ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ ଓ ଇରାକରେ କରାଯାଇଥିବା ଚିକିତ୍ସା ପଦ୍ଧତିକୁ ପ୍ରଥମେ ଯାଞ୍ଚ କରିଥିଲେ ସର୍ଜରୀ ବିଭାଗ ମୁଖ୍ୟ ଡକ୍ଟର ରାଧାମାଧବ ସାହୁ। କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ଅଭାବନୀୟ ରୋଗର ସଫଳ ଅସ୍ତ୍ରୋପଚାର କରି ଆନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଚିକିତ୍ସା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍। ସେମିତି କିଛି ଅସୁବିଧା ବି ହେଇନି, ପେସେଣ୍ଟ ବହୁତ ସୁରୁଖୁରୁରେ ସହିତ ଦୁଇ ଦିନ ଭିତରେ ଡିସଚାର୍ଜ ହେଇଗଲା ଆଉ ବର୍ତ୍ତମାନ ପେସେଣ୍ଟ ନର୍ମାଲ ଅଛି। ତ ଏଣ୍ଡ ଅଫ୍ ଦି ଡେ ଆମେ ଏହା କହିବାକୁ ଚାହୁଁଛୁ କି ପେସେଣ୍ଟ ବର୍ତ୍ତମାନ ବାହାର ଦେଶ ପେସେଣ୍ଟ ପ୍ରିଫର କରୁଛନ୍ତି ଓଡ଼ିଶା ଆସିବା ପାଇଁ ଆମ ହେଲ୍ଥ କେୟାର ଉପରେ ବିଶ୍ୱାସ କରିକି। ତ ଏଟଲିଷ୍ଟ ଓଡ଼ିଶାର ଲୋକ ଯେଉଁମାନେ ବାହାରକୁ ଯିବାକୁ ଚେଷ୍ଟା କରୁଥିଲେ କି ଆମେ ଟିକେ ଯଦି ଏଫୋର୍ଡିଂ ଅଛୁ ଆମେ ବାହାର ଷ୍ଟେଟ୍ ପଳେଇବୁ, ବାହାର କଣ୍ଟ୍ରି ପଳେଇବୁ, ତ ବର୍ତ୍ତମାନ ସେ ଟାଇଟ୍ଟା ପୁରା ଚେଞ୍ଜ ହେଇଛି, ୱେବ୍ ପୁରା ଚେଞ୍ଜ ହେଲାଣି। ତ ଓଡ଼ିଶାବାସୀ ହଉ କି ଆମର ଯେଉଁ ପାଖାପାଖି ଷ୍ଟେଟ୍ସ ଅଛି କି ଅଦର ଷ୍ଟେଟ୍ସ ଅଛି, ସେମାନେ ବି ଆମର ହେଲ୍ଥ କେୟାର ଫେସିଲିଟିଜ୍ ଉପରେ ଟିକେ ବିଶ୍ୱାସ ରଖିବା କଥା ଆଉ ଆମେ ସେଇଟା ପ୍ରୁଭ୍ କରିବି ଦେଉଛୁ କି ବାହାର କଣ୍ଟ୍ରି ପେସେଣ୍ଟ ବି ଆଜି ଆମ ପାଖକୁ ଆସୁଛନ୍ତି। ଚିକିତ୍ସା ପାଇଁ ଓଡ଼ିଶାରୁ ବିଦେଶ ନୁହେଁ, ବିଦେଶରୁ ଓଡ଼ିଶା ଆସୁଛନ୍ତି ରୋଗୀ। ଅସ୍ତ୍ରୋପଚାର କ୍ଷେତ୍ରରେ ସମ୍ ଅଲ୍ଟିମେଟ୍ର ଉଲ୍ଲେଖନୀୟ ସଫଳତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।